ଛୁଆବେଳେ ଡ୍ରଇଂ କରୁଛେ, ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ୁଥିନି ସେତେବେଳେ ଡ୍ରଇଂ କରି ଆସିଛେ। କାର୍ଟୁନ ମାନଙ୍କ ଫାଷ୍ଟ ଡ୍ରଇଂ କରୁଥିନି, ସ୍କୁଲ ତରଫରୁ ବ୍ଲକ ଲେଭେଲ ତକ ବି ଯାଇଛେ, ଡିଷ୍ଟ୍ରିକ୍ଟ ଲେଭେଲ ତକ ବି ଯାଇଛେ, ସାର୍ଟିଫିକେଟ୍ ବି ପାଇଛେ, ଏ ଆମ ଆୱାର୍ଡ଼ ବି ପାଇଛେ। ଆଉ ମୋର ପେଣ୍ଟିଂ ପ୍ରତି ବହୁତ ଇଚ୍ଛା, ହେଲେ ଘରର ଅସୁବିଧା ଲାଗି ମୁଇଁ କିଛି କରିନି ପାର୍ବାର୍। ପ୍ଲସ୍ ଟୁ ହିଁ ସାରିଛେ, ମୋର ମାଆ ବି ଖରାପ ହେଇଗଲେନ, ବାପା ହିଁ ଅଛନ୍ତି, ବାପା ହିଁ କାମ କରନ୍ତି, ବୋଇଲେ କିଛି ସହଯୋଗ ମିଳୁନାହିଁ ଘର ତରଫରୁ। ତ ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, କିଛି ମୋତେ ସପୋର୍ଟ କରିବେ ତ ମୁଁ କିଛି କରିପାରିବି। ମୋର ବହୁତ ଇଚ୍ଛା ଅଛି ଡ୍ରଇଂ ପ୍ରତି, କୌଣସି ଆର୍ଟ କଲେଜରେ ପଢ଼ିଲେ ମୁଁ ଆଗକୁ ଯାଆନ୍ତି ଆଉ ଆମ ଗାଁର କିମ୍ବା ଆମ ଦେଶର ନାଁ ରଖନ୍ତି। ଗାଁରେ ଯେନ୍ ନିବାସ ସୁନା ସେ ବହୁତ ତାର୍ମାନେ କଳାକୃତି କରୁଛେ, ଯେନ୍ଟା ସେଲିବ୍ରିଟି ଆମର ଫ୍ରିଡ଼ମ ଫାଇଟର କି ହଉ କି ଆମର ବିଭିନ୍ନ ହିରୋ ହିରୋଇନ୍, କୌଣସି ଲୁକ୍କେ ଦେଖିକିରି ଏକ୍ଜାକ୍ଟ ସେ ଉତରେଇ ପାରୁଛେ, ଏନ୍ତା କଳା ଥାଇକିରି ସେ ଆଜି ଅବହେଳିତ ହେଇକି ରହିଯାଇଛେ। କାହିଁ ଲାଗି ବୋଇଲେ ସେ ତାର ଆର୍ଥିକ ସ୍ଥିତି ବହୁତ ଖରାପ, ତାର ମା ଏକରେ ନେଇନ, ଦୁଇ ନମ୍ବରରେ ସେ ବାପା ମଜୁରୀ କାମ କରିକିରି ଚଳଉଛେ, ପରିବାରକେ ତାକେ ପେନ୍ସିଲ୍ଟେ କିଣିବା ଲାଗି ବି ସକ୍ଷମ ନେଇନ। ସେଥିଲାଗି ତାହାକେ ଯଦି କିଛି ଜିଲ୍ଲା ପ୍ରଶାସନ କି ଆମର ଯେକୌଣସି ସରକାର ହିସାବରୁ ସେ ଯଦି କିଛି ଆର୍ଥିକ ସାହାଯ୍ୟ ପାଇବା କି ଆର୍ଟ କଲେଜରେ ଲେଖିକିରି ପାଠ ପଢ଼ବାର୍ ଲାଗି କିଛି ସୁଯୋଗ ପାଇବା, ସେ ଆଗକେ ବଢ଼ିକିରି ତାର୍ମାନେ ଆମର ଦେଶର କି ଆମର ଜିଲ୍ଲାର ତଥା ନିଜର ବି କିଛି ନାଁ ରଖ୍ବା। ଯେନ୍ତାକି ସେ ବଣମଲି ବଣରେ ଫୁଟି ମହୁଲି ଯାଇଛେ, ସେମିତି ସେ ପିଲାଟାର ପ୍ରତିଭା ଥାଇକିରି ବି ଆଜି ସେ କିଛି ଆଗକେ ବଢ଼ି ପାରୁଛେ, କେବଳ ଆର୍ଥିକ ସ୍ଥିତି। ଆମର ବାବୁ ଛୁଆ ଦିନୁ ଡ୍ରଇଂ କରି ଚିତ୍ରାଙ୍କନ କରୁଥିଲା, ଏଥର ଭଲ ଭଲ ଚିତ୍ରାଙ୍କନ କରୁଛି। ହଁ, ତାହାକେ ତରସର ମସର କରି ପ୍ଲସ୍ ଟୁ ଯା ପଢ଼ାନି। ହଁ, ଆହୁରି ପଢ଼ିମି ସେ ବୋଲୁଛେ ଯେ ମୋର ପଢ଼ାବାର୍ ଲାଗି ଆର ଶକ୍ତି ନାଇଁନ। ହଁ, ଯେହେତୁ ତାର ମା ନେଇନ, ମୁଇଁ ତାହାକେ ପଢ଼ାବାର୍ ଲାଗି ଆର ମୋର ସକ୍ଷତା ନାଇଁନ। ହଁ, ଯଦି ସରକାର ଯଦି ଟିକେ ଦୃଷ୍ଟି ଦେତେ ଆର୍ ଟିକେ ଅଧିକା ସେ ପଢ଼ିପାରେ।